ଭଗବାନ କିମ୍ବା ଈଶ୍ୱର ଗଡ୍ ଦେବୀ ଗଡେସ୍ ଦେବତା ଡେଟି ସୃଷ୍ଟିକର୍ତ୍ତା କ୍ରିଏଟର୍ ବିଧାତା ପ୍ରୋଭିଡେନ୍ସ ପରମାତ୍ମା ସୁପ୍ରିମ୍ ସୋଲ୍ ସର୍ବଶ୍ରୀ ଓମ୍ନିସିଏଣ୍ଟ ସର୍ବଶକ୍ତିମାନ ଓମ୍ନିପୋଟେଣ୍ଟ ସର୍ବଶକ୍ତିମାନ ଅଲମାଇଟି ଧର୍ମ ରିଲିଜିଅନ୍ ପୂଜା ୱର୍ଶିପ୍ ପ୍ରାର୍ଥନା ପ୍ରେୟର୍ ଭଜନ ହିମ୍ କିମ୍ବା ହିମନ୍ ଭକ୍ତି ରେଭରେନ୍ସ ଭକ୍ତ ଡିଭୋଟି ଉପଦେଶ ସମନ୍ ଶପଥ ଓଥ୍ ଈଶ୍ୱରୀୟ ଡିଭାଇନ୍ ପ୍ରତିମା ଇମେଜ୍ ମୂର୍ତ୍ତି ପିତୁଳା ଆଇଡଲ୍ ଆତ୍ମା ସୋଲ୍ ଅନନ୍ତକାଳ କିମ୍ବା ଅନନ୍ତତା ଏଟର୍ନିଟି ଅସୀମ ଇନଫିନିଟି ସସୀମ ଫିନିଟି ଅନନ୍ତ ଏଟର୍ନାଲ୍ ତର୍ପଣ ଓବ୍ଲେସନ୍ ମଠ ମୋନାଷ୍ଟ୍ରୀ ସାଧୁ ସେଣ୍ଟ ମୁକ୍ତି ସାଲ୍ଭେସନ୍ ସନ୍ଥ ମଙ୍କ ବିଶ୍ୱାସ କ୍ରିଡେନ୍ସ ଟ୍ରଷ୍ଟ ଅର୍ ଫେଥ୍ ଚମତ୍କାର ମିରାକଲ୍ ଶାସ୍ତ୍ର ସ୍କ୍ରିପ୍ଚର୍ ଦେବଦୂତ ଏଞ୍ଜେଲ୍ ଧ୍ୟାନ ମେଡିଟେସନ୍ ଅମର ଇମୋର୍ଟାଲ୍ ମର୍ତ୍ୟ କିମ୍ବା ମୃତ୍ୟୁକାରକ ମୋର୍ଟାଲ୍ ପରି ଫେରି ସ୍ୱର୍ଗ ହେଭେନ୍ ନର୍କ ହେଲ୍ ପାପ ସିନ୍ ପ୍ରାୟଶ୍ଚିତ ଆଟନମେଣ୍ଟ ପୁଣ୍ୟ ଭର୍ଚ୍ୟୁ ଜୀବନ ଲାଇଫ୍ ଧର୍ମଗୁରୁ ପ୍ରିସେପ୍ଟର୍ ତୀର୍ଥଯାତ୍ରୀ ପିଲଗ୍ରିମେଜ୍ ଅମୃତ ନେକ୍ଟର୍ ଶିଷ୍ୟ ଡିସାଇପଲ୍ ଭକ୍ତ ଧାର୍ମିକ କିମ୍ବା ଧର୍ମପରାୟଣ ପାୟସ୍ ଅଧର୍ମ ଇମ୍ପାୟସ୍ ଉପାସନା ହୋମେଜ୍ ଉପାସ ଫାଷ୍ଟ ବ୍ରତ ବୋ ମୂର୍ତ୍ତି ପୂଜକ କିମ୍ବା ପିତୁଳା ପୂଜକ ଆଇଡୋଲେଟର୍ ବିଶ୍ୱାସ ଫେଥ୍ ଧୂପ ଇନସେନ୍ସ ସନ୍ନ୍ୟାସୀ ହର୍ମିଟ୍ ମୁନି କିମ୍ବା ଜ୍ଞାନୀ ସେଜ୍ ଅଭିଶାପ କର୍ସ ସମର୍ପଣ ଡେଡିକେସନ୍ ପରମ୍ପରା ଟ୍ରେଡିସନ୍ ଆଶାବାଦୀ ଅପ୍ଟିମିଷ୍ଟ ନିରାଶାବାଦୀ ପେସିମିଷ୍ଟ ପାଦୁକ କୁଣ୍ଡ ହଣ୍ଟ ସମ୍ପୂର୍ଣ୍ଣ ସୁଖ ବ୍ଲିସ୍ ଆଶାବାଦିତା ଅପ୍ଟିମିଜମ୍ ନିରାଶାବାଦିତା ପେସିମିଜମ୍ ବଳିଦାନ ସାକ୍ରିଫାଇସ୍ ପବିତ୍ର ହୋଲି ଅର୍ ସ୍ୟାକ୍ରେଡ୍
दीप लैम्प, अपवित्र अनहोली, चंदन सैंडल, आस्तिक एथिस्ट, नास्तिक थेस्ट, तीर्थस्थान किंबा पवित्र स्थान होली प्लेस, मठ कन्वेंट, परलोक नेक्स्ट वर्ल्ड, वार्षिकी एनिवर्सरी, गिरजा चर्च, मंदिर टेम्पल, मस्जिद मॉस्क, गुरुद्वारा, हिंदू धर्म हिंदुइज्म, ब्राह्मण धर्म ब्राह्मोइज्म, बौद्ध धर्म बुद्धिज्म, सिख धर्म सिखिज्म, इस्लाम धर्म किंबा मुसलमान धर्म इस्लामिज्म, जैन धर्म जैनिज्म, सिख धर्म सिखिज्म, यहूदी धर्म जुडाइज्म, क्रिश्चियन धर्म क्रिश्चियनिज्म, पारसी जोरोअस्ट्रियन।